ୟୁଟ୍ୟୁବ୍ର ଏଇଟା ମୋର ଫାଷ୍ଟ ଭିଡ଼ିଓ। ୟୁଟ୍ୟୁବ୍ରେ ଆସିବାର ମୋର ଏଇଟା ଗୋଟେ କାରଣ ଅଛି, କାହିଁକିନା ବହୁତ ଲୋକ ଅଛନ୍ତି, ଏମିତି ଭୁଲ ରାସ୍ତାରେ ଯାଉଛନ୍ତି କୁ ଠିକ୍ ରାସ୍ତାକୁ ନେବା ପାଇଁ ଭିଡ଼ିଓ ବନେଇଛି। ଏମିତିରେ ଦେଖିବାକୁ ଗଲେ ବହୁତ ଲୋକ ଅଛନ୍ତି, ଯେହେତୁ କି ମା ବାପାଙ୍କୁ ଛାଡ଼ି ଦେଉଛନ୍ତି, ଗୋଟେ ଝିଅ ପଛରେ ଯାଉଛନ୍ତି। ଏମିତି ବହୁତ କିଛି ମିଷ୍ଟେକ୍ ହେଉଛି। ତ ସେଇ ଲୋକମାନଙ୍କୁ ନେଇ ଠିକ୍, ଯେହେତୁ ଭୁଲ ରାସ୍ତାରେ ଯାଉଛନ୍ତି, ସେଇ ଲୋକକୁ ଠିକ୍ ରାସ୍ତା କେମିତି ଅଣାଯିବ, ସେ ଉଦ୍ଦେଶ୍ୟକୁ ନେଇକି ଏ ଭିଡ଼ିଓ କରାହେଇଛି। ଯଦି କେଉଁଠି ଭୁଲଭାଲ ଥିବ, ମିଷ୍ଟେକ୍ ଥିବ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆହୁରି ଭରପୁର ସପୋର୍ଟ କରିବେ। ଯେହେତୁ ଏଇଟା ମୋର ଫାଷ୍ଟ ଭିଡ଼ିଓ, କେଉଁଠି ଭୁଲଭାଲ ମିଷ୍ଟେକ୍ ଥିବ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଠିକ୍ ହେଇଛି ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ସେଇଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆହୁରି ଟିକେ ନିଜକୁ ଏକ୍ସପିରିଏନ୍ସ ବଢ଼ିକି ଆହୁରି ଟିକେ ମସ୍ତ ମସ୍ତ ଭିଡ଼ିଓ ବନେଇକି ଆପଣଙ୍କୁ କେମିତି ଯେଉଁ ଭୁଲ ରାସ୍ତା ଯାଉଛନ୍ତି, ସେଇ ଭୁଲ ରାସ୍ତାରୁ କେମିତି ଠିକ୍ ରାସ୍ତାକୁ ଆସିବେ। ରହିଲି, ନମସ୍କାର। ଆପଣଙ୍କର ସପୋର୍ଟ ଦରକାର, ଆପଣଙ୍କୁ ଜୋରଜାର ଭଲ ପାଇବା ଦରକାର। ଆପଣଙ୍କ ପାଇଁ ନେଇକି ଆସିଛି ନୂଆ ଦମଦାର ଭିଡ଼ିଓ। ମୁଁ କିଏ? ମୁଁ କ'ଣ ପାଇଁ ଜନ୍ମ ନେଇଛି? ମୋର ପରିଚୟ ଦେଲା କିଏ? ଆଗେ ଏଇଟା ପ୍ରଶ୍ନ କରନ୍ତୁ ନିଜକୁ, ତାପରେ ଦୁନିଆ ବିଷୟରେ ଜାଣିବେ। କ'ଣ କରିବା ଦରକାର, ମୁଁ କ'ଣ ନ କରିବା ଦରକାର, ମୋତେ କିଏ ପଠେଇଛନ୍ତି, ମଣିଷ ଜନ୍ମ ଖାଇକି ପାଇଛି। ପରେ ଆପଣଙ୍କୁ କୋଶ୍ଚିନ୍ ଆସିବ କି, ଆପଣଙ୍କୁ କୋଶ୍ଚିନ୍ ଆସିବ କି, ମୁଁ କ'ଣ କରିବା ଦରକାର? କୁ ଭାଗ୍ୟବାନ ଭାବନ୍ତୁ ହେବା କଥା, କାହିଁକି ନା ଆପଣ ମଣିଷ ଜନ୍ମ ପାଇଛନ୍ତି। କାହିଁକି ନା ଆପଣଙ୍କୁ ଯିଏ ଜନ୍ମ ଦେଇଛି, ସିଏ ତମ ପାଇଁ ବହୁତ ଭାଗ୍ୟବାନ। ତମେ ହେଉଛି ଗୋଟେ ତାର ଏଇଟା କୋଶ୍ଚିନ୍ କରନ୍ତୁ କି ମୁଁ ନିଜ ବାପା ମାଙ୍କ ପାଇଁ କ'ଣ କରିପାରିବି? ନା, ଆପଣଙ୍କୁ ଜନ୍ମ ଦେଇଛନ୍ତି ଯେହେତୁ, ଆପଣଙ୍କର ବାପା ମାଙ୍କର ବି କିଛି ସ୍ୱପ୍ନ ଅଛି। ସେଇ ସ୍ୱପ୍ନ ଆଉ କେହି ନୁହନ୍ତି, ଆପଣ। ପଚାରି ବୁଝନ୍ତୁ କି ଆପଣଙ୍କର ବାପା ମାଙ୍କର ସ୍ୱପ୍ନ କ'ଣ ଅଛି। ମୁଁ ଏଇଥିପାଇଁ କହୁଛି, କାହିଁକିନା ଆପଣଙ୍କର ବାପା ମାଙ୍କର ବି କିଛି ସ୍ୱପ୍ନ ଅଛି। ତାର ସ୍ୱପ୍ନ କେହି ପୁରା କରିବେନି, ଆପଣ ହିଁ ପୁରା କରିବେ ନା। ଆପଣଙ୍କର ମା ଯେତେବେଳେ ଆପଣଙ୍କୁ ଜନ୍ମ ଦେଇଛନ୍ତି, ସେ କେତେ କଷ୍ଟ ପାଇଛନ୍ତି, କେବଳ ଆପଣଙ୍କର ମା ହିଁ ଜାଣିଛି। ଆପଣ ସେଇଟା କେବେ ଅନୁଭବ କରିପାରିବେନି, ଯେଉଁଟା ଆପଣଙ୍କ ମା ବାପା ଅନୁଭବ କରିକି ଆପଣଙ୍କୁ ଜନ୍ମ ଦେଲେ। ତାଙ୍କର କିଛି ସ୍ୱପ୍ନ ଅଛି, ସେଇ ସ୍ୱପ୍ନକୁ ଆଗେ ପୁରା କରନ୍ତୁ। ଆରମ୍ଭ ହେଇଥିଲା ଅଗିଲା ମୁତିଲାକୁ ସବୁକୁ ସଫା କରିକି ଆଜି ତମକୁ ଏଡ଼ିକିରୁ ଏଡ଼ିକି କରିଛନ୍ତି। ଭାବନ୍ତୁ କି ଆପଣଙ୍କର ମା ପାଇଁ କୋଉ ରାସ୍ତା କଡ଼ରେ ବୃଦ୍ଧା ହେଲା ପରେ ଛାଡ଼ି ଦେଉଛ। ନିଜେ ଥରେ ଭାବ, ନିଜେ ନ ଖାଇକି ଆପଣଙ୍କୁ ଖାଇବା ଦେଇଛନ୍ତି। କେତେବେଳେ ଯଦି ଆପଣ ବାହାରକୁ ଯାଇଛନ୍ତି କୋଉ ସାଙ୍ଗସାଥି ସହିତ ବୁଲିବାକୁ ବୋଲେ, ମା ଘର ଦୁଆରରେ ବସିକି ଆପଣଙ୍କୁ ଅନେଇ ଦେଇ କେତେବେଳେ ମୋ ପୁଅ ଆସିବ। ହେଲେ ତମ ସେପଟେ ସାଙ୍ଗସାଥିକୁ ମଦ ପିଇକି ଏନ୍ଜୟ କରୁଥିବ। ଏତେ ବଡ଼ୁଆ ଚୋଦା। ଯେତେବେଳେ ତମେ ଘରକୁ ଫେରିଲ, ସେତେବେଳେ ତମ ମା ପଚାରିବ, "ବାବୁରେ, ତୁ ଏତେବେଳଠୁ କୋଉଠି ଥିଲୁ? କେତେ ଚିନ୍ତା ବ୍ୟସ୍ତରେ ମୁଁ ଥିଲି।" ତମେ ସେତେବେଳେ ନିଶା ଖାଇକି କେତେ ଗାଳି ଗୁଲଜ କରିବ ଆପଣଙ୍କୁ, ମା ହଉ କି ବାପାଙ୍କୁ। ନିଶା କହୁଛ, ଟିକେ ହୁସିଆରରେ ରୁହ, ଅସ୍ତ୍ରରେ ରୁହ। ନିଶା ଖାଇବା ପାଇଁ ତମ ମା ତମକୁ ମନା କରିବେନି। ତମେ ଯୋଉ ସାଙ୍ଗସାଥି ସହିତ ଭିଡ଼ିକି, ପଇସା ଅଛି ବୋଲି ତମ ସାଙ୍ଗସାଥି ତମ ସହିତ ଥିବେ। ପଇସା ନଥିଲେ ସାଙ୍ଗସାଥି ନାହିଁ କି ଭାଇ କିଛି ନାହିଁ, ଏଇଟା ମନେ ରଖିଥିବେ। ନିଜ ଖାଇବା ଥାଳିର ଭାତକୁ ବି ଛାଡ଼ିକି ଆପଣଙ୍କୁ ଅଗିଲା ମୁତିଲାକୁ ତମ ନିଜ ମା ତମକୁ ସଫା କରିଛନ୍ତି, ସେଇଟା ଥରେ ଭାବ। ତ ମା ବାପାଙ୍କ ଉପରେ ହାତ ଉଠେଇବନି ଜମା ବି, କେବେ ବି ଏଇ ଭୁଲ ଆଦୌ କରିବେନି। ନହେଲେ ଠାଇ ମାରେ ଆଗକୁ ଗଲା ପରେ ନା ବହୁତ ବଡ଼ କିଳାରେ ପଶିକି ନାମ ନେଉଥିବେ। ତ ଘରେ ଆସିକି ମା ବାପାଙ୍କ ସହିତ ଝଗଡ଼ା କରିବ। ମା ବାପା ଏଇଟା ଶିଖେଇ ନାହାନ୍ତି କି କୋଉ ସାଙ୍ଗସାଥି ସାଥୀ ସହିତ ବିଡ଼ିକି ଆସିକି ଆମକୁ ଝଗଡ଼ା କରୁ ବୋଲି। ଆଜ୍ଞା, ତମ ମଣିଷ ପଣିଆକୁ ତମ ପାଇଁ ଆଜ୍ଞା ଭଗବାନକୁ ଡାକୁଥିବ। ଗୋଇଠା ମାରୁଛ, ଆପଣଙ୍କୁ ଧର୍ମ ସହିବନି ବେ। ଆଜ୍ଞା, ମନେ ରଖିଥିବ, ସବୁ ସାଙ୍ଗସାଥି କହୁନି, 100ରୁ 99 ଅଛନ୍ତି ମୋ ସାଥିକୁ ମୁଁ କହୁଛି, ନିଜର ଖାଇବେ, ପରର ଗାଣ୍ଡି ମାରିବେ। ଏଇଟା ହଉଛି ସେଇ ସାଙ୍ଗସାଥି। ଯୋଉ ବାପା ଦିନ ମଜୁରିରେ ଖଟିକି ପଇସା କମେଇଥିବ ଆଜ୍ଞା, ତାକୁ ତମେ ପଇସା ଡରେଇକି ନେଇକି କୋଉ ଝିଅ ପଛରେ ଉଡ଼େଇ ଦଉଛ। କୋଉଠି ଚାଉମିନ ଖାଇବାରେ ମାଗିଆ, କୋଉଠି ଗୁପଚୁପ ଖାଇବାରେ ଉଡ଼େଇ ଦଉଛ ଆଜ୍ଞା। ସେ ଝିଅ ଆଉ କୁଆଡ଼େ ହାଲୁଆଇ କରିକି ରାତିରେ ଗାଣ୍ଡି ମସ୍ତାନି କରୁଥିବ। କିଛିଟା ଝିଅ ଅଛନ୍ତି, ଲଫଡ଼ାବାଜି କରନ୍ତି। ବାସ୍, ମୁଁ ସେଇ ଝିଅମାନଙ୍କ କଥା କହୁଛି, ମୁଁ ସବୁ ଝିଅକୁ ନେଇକି କହୁନି। 10ରୁ ଗୋଟେ ଝିଅ ଅଛି। ଝିଅ ସାଥିକୁ ନେଇକି କହୁନି କି ସବୁ ଝିଅକୁ ନେଇକି ମୁଁ କହୁନି, ବାସ୍ କିଛିଟା ଅଛନ୍ତି, କିଛିଟା ଅଛନ୍ତି। କେବେ ବି ଗୋଟେ ମା ଚାହିଁବନି କି ତା ପୁଅ ପାଇଁ ଖରାପ ଚିନ୍ତା। କିଛିଟା ବଡ଼ୁଆ ପୁଅ ଅଛନ୍ତି, ଗୋଟେ ଝିଅ ପାଇଁ, 2 ମିନିଟର ଚମଡ଼ା ସୁଖ ପାଇଁ ଜନ୍ମ ଦେଲା ମା ବାପାକୁ ଅନାଥ ଆଶ୍ରମରେ ନେଇକି ଛାଡ଼ିଦେବେ, ନହେଲେ ଗୋଇଠା ମାରିକି ସାଇଡ୍ କରିଦେବେ, ନହେଲେ କୋଉ ରାସ୍ତା କଡ଼ରେ ନେଇକି ଠିଆ କରିଦେବେ। ହେଲେ ମୋ ପୁଅ ଖୁସିରେ ରହୁ। ଆଜ୍ଞା, ତମେ ସେଇ ହସ ଖୁସିକୁ ନେଇକି ଗୋଟେ ଝିଅ ପଛରେ ଲୁଟେଇ ଦଉଛ। ତମକୁ ଜନ୍ମ ଦେଲା ପରେ ମା ବାପାଙ୍କର ସ୍ୱପ୍ନ, ଯେତେବେଳେ ଆପଣଙ୍କୁ ତମ ମା ଜନ୍ମ ଦେଲେ, ସେତେବେଳେ ତାଙ୍କର ସ୍ୱପ୍ନ ହେଉଛି ତମେ। ସ୍ୱପ୍ନକୁ କେହି ପୁରା କରିବେନି, ଆପଣ ହିଁ ପୁରା କରିବେ। ତୁମେ ଗୋଟେ ଝିଅ ପଛରେ ପଡ଼ିକି ନିଜ ମା ବାପାକୁ ଭୁଲି ଯାଉଛ, ଏତିକି ବୋଲି ଜ୍ଞାନ ନାହିଁ। ଏ ଝିଅ ଆଜି ଅଛି, କାଲିକୁ ନଥିବ, ତାର ମାନେ କିଛି ଗ୍ୟାରେଣ୍ଟି ଅଛି? ଝିଅ ଆଜି ତମ ସହିତ ଅଛି, ମୁଁ ମାନି ନଉଛି, କାଲିକୁ ଆଉ କାହା ସହିତ ଥିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ତମକୁ କଥା ଦେଇଛି ସେ ଝିଅ, ତମ ପାଇଁ ମୁଁ ସାତ ଜନ୍ମ ସାଙ୍ଗ ହେଇକି ରହିବି, ତମ ସାଙ୍ଗରେ ହିଁ ରହିବି, ତମକୁ କେବେ ବି ଅଲଗା ହେବିନି, ଏଇଟା ତମକୁ କଥା ଦେଇଛି, ମୁଁ ମାନୁଛି। ଆଉ କିଏ ପଇସା ବାଲା ମିଳିଯିବ ନା, ମାତ୍ର ଚପଲ ବି ମାରିବ, ପଛେଇବ କଣ ନେଇକି। ବୋଧେ ସେ ଝିଅ ଧୋକା ଦେଇଥିଲା, ବୋଧେ ଇଏ କରିଦେବ, ସେଥିରେ ରିସ୍କ ପଡିଥିବ, ସେ ଝିଅକୁ ନେଇକି ବଦନାମ କରିଥିବ। ଆଗେ ନିଜେ ବଦନାମ ହେଇଥିବ, ପୁଣି ସେ ଝିଅକୁ ନେଇକି ବଦନାମ କରିଥିବ। ଗୋଟେ ଝିଅ ପାଇଁ ନିଜ ମା ବାପାଙ୍କୁ ଦୂରେଇ ଦିଅନି। ସେ ଝିଅ ଧୋକା ଦେଇଥିବ, ସେତେବେଳେ ହାତ କାଟିଥିବ, ଇଏ କାଟିଥିବ, ପାଟି କାଟିଥିବ, ଇଏ କରିଦେବ, ସିଏ କରିଦେବ କହୁଥିବ, ବେଳକୁ ସେ ଝିଅ ଆଉ କାହା ସହିତ ଯାଇକି କୋଉ ପାର୍କରେ ଗୁପଚୁପ ଖାଉଥିବ। ଜନ୍ମ ଦେଲା ମା ବାପାକୁ କେବେ ବି ନିଜ ଠାରୁ ଦୂରେଇ ଦିଅନି। ସେ ଝିଅ ସବୁଦିନର ନୁହଁ, ତମ ମା ବାପା ହିଁ ସବୁଦିନର। ସେ ଝିଅ ସବୁଦିନର ନୁହଁ ମୋ ୟାର, ଆପଣଙ୍କର ମା ବାପା ହିଁ ସବୁଦିନର। ଆପଣଙ୍କର କିଛି ବି ଅସୁବିଧା ହେଇଗଲା, ଆଗେ ଆପଣ